ନିଜେ ପ୍ରମାଣ ପ୍ରକାଶ ଦାସ କହିଲେ ସାର୍ କୋଟି ଟଙ୍କା ଆମକୁ ଦେଇଦେବା, ମାନେ ମୁଁ ଡନ୍, ମୁଁ ଦେଇଦେଉଛି, କିଛି ଅସୁବିଧା ନାହିଁ। SDC ଉପଦେଷ୍ଟା ମଧ୍ୟ ଦିଆଯିବ, 2 ମାସ ଅପେକ୍ଷା କର, ସିଆଡ଼ୁ ପଇସା ଆଣି ମୋତେ ଦେବା, ତାଙ୍କେ କିଛି ରଖିବା। ଏଇଟା ମୋ ସାମ୍ନାକୁ ଆସିଲା ପରି ଲାଗିଲା। ଅର୍ଥାତ୍ ପ୍ରଭୁ ଜାନିଠୁ ପଇସା ଆଣିକି ଆପଣଙ୍କୁ କୋଟିଏ ଦେଇକି ଆଉ ବାକି ସେମାନେ ପ୍ରଣପ୍ରକାଶ ଦାସ ଏଠି ସବୁ ଶ୍ରେଣୀ ଲୋକ ନେଇଛନ୍ତି ବୋଲି ବୁଝୁଛନ୍ତି। ମୁଁ ମୋର ତଦନ୍ତ ଚାଲିଛି, ଡାଇରେକ୍ଟ କିଏ କିଏ ନେଇଛନ୍ତି ଏଠି ନାଁ ସାଥିରେ ସମୟ ଆସିବ ମୁଁ କହିବି। ପ୍ରଣପ୍ରକାଶ ଦାସ ବି ସେଥିରେ ସାମିଲ ଅଛନ୍ତି ଜଣାପଡ଼ୁଛି। ଯେଉଁ ଟିକେଟ୍ ବିକ୍ରି ପଇସା ପ୍ରଣପ୍ରକାଶ ଦାସଙ୍କ ପକେଟକୁ ଯାଉଛି, ନିହାତି ପକ୍ଷେ ଯାଇଥିବ, ଯେଉଁଟାକି ସମ୍ବଲପୁରରେ ଯାଇ ଲଢ଼ିବେ, ସେଠି ଖର୍ଚ୍ଚ କରିବେ। ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା 7:30। Presenting sponsor Kimji Jewelers since 1936। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।